ଭୁମ୍ ଭୁମ୍ ଭୁମ୍, Bumrah Bumrah Bumrah. ତ ଗାଇଜ୍, ଆଜିକା ଯେଉଁ ମ୍ୟାଚ୍ଟି ହେଲା, ମାନେ ଯାହା ପାଇଁ ଇଣ୍ଡିଆ ଆଜି ସେମିଫାଇନାଲକୁ ଗଲା, ସେ ହେଉଛି ବୁମ୍ ବୁମ୍ ବୁମରା, ଯେଉଁଟାକି ଗୋଟେ ମାନେ ଫାଷ୍ଟ ବୋଲର ପାଖରେ ଦେଖିବା କଥା ଯେଉଁ ଆଗ୍ରେସନ୍, ଯେଉଁ ମୋମେଣ୍ଟମ୍, ଯେଉଁ କ୍ରିଏଟିଭିଟି, ମାନେ ଯେଉଁଟା ମାନେ ଗୋଟେ ଫାଷ୍ଟ ବୋଲର ଥିବା କଥା, ସେଇଟା ଗାଇଜ୍ ସେଇଟା ଆଜିକା ମ୍ୟାଚ୍ରେ ବୁମରା ପାଖରେ ଦେଖିବାକୁ ମିଳିଲା। ଆଜିକା ମ୍ୟାଚ୍ ନୁହେଁ, ଯେକୌଣସି ଗାଇଜ୍, ଯେକୌଣସି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହେଇଥିବ, ଯେକୌଣସି ଗୋଟେ ସିରିୟସ୍ ମ୍ୟାଚ୍ ହେଇଥିବ, ବଡ଼ ବଡ଼ ମ୍ୟାଚ୍ ହେଇଥିବ, ଯେମିତିକି ଫାଇନାଲ୍, ସେମିଫାଇନାଲ୍, ତ ଏଇ ଟାଇପ୍ର ମୋମେଣ୍ଟମ୍, ଆଗ୍ରେସନ୍, କ୍ରିଏଟିଭିଟି ସବୁବେଳେ ଗାଇଜ୍ ଜସପ୍ରୀତ ବୁମରା ପାଖରେ ଦେଖିବାକୁ ପଡ଼ିବ। ସେଇଥିପାଇଁ ତ ତାକୁ ନମ୍ବର ୱାନ୍ ବୋଲର ବୋଲି କୁହାଯାଇଛି। Number one death over specialist ବୋଲି କ'ଣ ପାଇଁ କୁହାଯାଇଛି? କାହିଁକି ନା ଦେଖିପାରୁଥିବ, ଆଜିକା ଯେଉଁ ମ୍ୟାଚ୍ ହେଲା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର, ସବୁ ବୋଲର ଯେଉଁଠି ମାଡ଼ ଖାଇଥିଲେ, ଏମିତିକି ଇଭିନ୍ କି ଇଣ୍ଡିଆରେ ବି ନୁହଁ, ଇଂଲଣ୍ଡର ବି ବୋଲର ବି ଯେଉଁ ମାଡ଼ ଖାଉଥିଲେ, ମାନେ ଜୋଫ୍ରା ଆର୍ଚର 60+ ରନ୍ ଖାଇଥିଲା, ଆମର ବରୁଣ ଚକ୍ରବର୍ତ୍ତୀ 64 ରନ୍ ଖାଇଲା, ଆଉ ସବୁ ବୋଲର ଯେଉଁଠି ମାଡ଼ ଖାଉଥିଲେ, ସେଇଠି ଜସପ୍ରୀତ ବୁମରା, ଯେଉଁଟାକି number one death bowler specialist ଯାହାକୁ କୁହାହେଉଛି, ସିଏ ଆମର 16 ଓଭର ଗାଡ଼ି T20 ଫର୍ମାଟ୍ରେ 16 ଓଭରରେ ବୋଲିଂ କରି ମାତ୍ର 8 ରନ୍ ଆଉ 18 ଓଭରରେ ବୋଲିଂ କରି ମାତ୍ର 6 ରନ୍ ଯେଉଁଠି ସେ ଖାଉଛି, ତ ସେଇଟା ହେଉଛି ବଡ଼ ଟର୍ଣ୍ଣିଂ ପଏଣ୍ଟ। ସେଇଟା ହେଉଛି ବଡ଼ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ଆଜି ଇଣ୍ଡିଆ ଫାଇନାଲକୁ ଯାଉଛି। ଯେଉଁ ଟାଇପ୍ର ଆମେ ମାନେ ଜାଣିଛନ୍ତି ଗୋଟେ ଫାଷ୍ଟ ବୋଲର ପାଖରେ ରହିବା କଥା, ସେଇଟା ହିଁ ଜସପ୍ରୀତ ବୁମରା କାଲି ଦେଖେଇଛନ୍ତି, ଯାହା ପାଇଁ ଆମେ 140 କୋଟି ଭାରତୀୟ ଆଜି ମାନେ ଗୋଟେ ଖୁସି ଅନୁଭବ କରୁଛୁ, ଯେଉଁଟାକି ଇଂଲଣ୍ଡ ଭଳି ଗୋଟେ ବଡ଼ ଶକ୍ତ ଟିମ୍, ପାହାଡ଼ ଟାଇପ୍ର ଟିମ୍କୁ କହିଛି ଆମେ ହରେଇଛନ୍ତି, ପିଛେ ଧକେଲ ଦେଇଛନ୍ତି ଆଜି। ଯାହା ପାଇଁ, କାହା ପାଇଁ? ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ଗାଇଜ୍। ନହେଲେ ସେ ଯେଉଁ ଅମିର, ସେ ଯେଉଁ ଚୁତିଆ କହୁଥିଲା ଯେ ଇଣ୍ଡିଆ ସେମିଫାଇନାଲ୍ ଖେଳିପାରିବନି, ଇଣ୍ଡିଆ ଫାଇନାଲ୍କୁ ଯାଇପାରିବନି, ତ ଏଇଟା ହିଁ ହେଇଥାନ୍ତା। କାହିଁକିନା ଯେଉଁ ରେଟ୍ରେ ମାଡ଼ ହେଉଥିଲା, ଯେଉଁ ରେଟ୍ରେ ସେ ଯେଉଁ ବେଥେଲ ବାଡ଼ଉଥିଲା, ମାନେ ଗୋଟେ ସତ T20 ଫର୍ମାଟ୍ରେ ଫାଷ୍ଟ ସେ ଖେଳୁଛି, ତା'ର କ୍ୟାରିୟର T20 ଫର୍ମାଟ୍ରେ ସେ ଫାଷ୍ଟ ୱାର୍ଲଡ଼ କପ୍ ଖେଳୁଛି। ତ ଦେଖିପାରୁଥିବ କେତେ ମାନେ ଆଗ୍ରେସିଭରେ ସେ ଖେଳୁଥିଲା, ଯେଉଁଟାକି ମାନେ ଇଂଲଣ୍ଡର ସବୁଠୁ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍, ଯେଉଁଟାକି ପୁରୁଣା ଦିଗ୍ଗଜ ଖେଳାଳି, ଯେଉଁଟାକି ଜସ୍ ବଟଲର, ଫିଲିପ୍ ସଲ୍ଟ ଆଉ ହ୍ୟାରି ବ୍ରୁକ୍, ଯିଏକି ପ୍ରିଭିୟସ୍ ମ୍ୟାଚ୍ରେ ଶତକ ମାରିକି ଆସିଥିଲା, ସିଏ ସେଭଳି ପ୍ଲେୟାର ଗାଇଜ୍ ଯେଉଁଠି ଫ୍ଲପ୍ ହେଇଯାଉଛନ୍ତି, ଗୋଟେ 22 ବର୍ଷ ମାନେ ନୂଆ ନୂଆ ଯେ ତା କ୍ୟାରିୟର ଫାଷ୍ଟ ୱାର୍ଲଡ଼ କପ୍ ଖେଳୁଛି, ସିଏ ଗାଇଜ୍ ଶତକ ମାରିଦେଲା ଇଣ୍ଡିଆ ବିରୁଦ୍ଧରୁ। ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ମାଡ଼ଟା ହେଇଥିଲା। ତ ଆପଣମାନେ ତ ଦେଖିଥିବେ, ବେଶୀ ମୁଁ କହିପାରିବିନି ଯଦି। ତ ଏଇଟା ଜସପ୍ରୀତ ବୁମରାଙ୍କର ରେକର୍ଡ଼ର ଏଇଟା ଫାଷ୍ଟ ଟାଇମ୍ ନୁହଁ। ଯେତେବେଳେ ଆମେ 2024ର ୱାର୍ଲଡ଼ କପ୍ ବି ଜିତିଥିଲେ, ଯେଉଁଟା ଆମେ ଉଠେଇଥିଲେ 2024ର ୱାର୍ଲଡ଼ କପ୍, ସେଇଟା ହିଁ ବୁମରାଙ୍କ ପାଇଁ ହିଁ ଆମେ ଉଠେଇଥିଲେ। କାହିଁକି ନା ଯେତେବେଳେ କାଲିକା ମ୍ୟାଚ୍ରେ ଆମର ଥିଲା ମାନେ 6ଟା ବଲ୍ରେ 30 ରନ୍, ତଥାପି ଆମ ଯେତେବେଳେ ଲାଷ୍ଟ ଦୁବେ ବୋଲିଂ କରିବାକୁ ଗଲେ, ଶୁଭମ ଦୁବେ, ତଥାପି ଆମମାନଙ୍କୁ ଡାଉଟ୍ ଲାଗୁଥିଲା ଯେ ହେଇଯାଇପାରେ। କାହିଁକିନା ଦୁବେଙ୍କର ଯେଉଁ ପ୍ରିଭିୟସ୍ ଯେଉଁ ମ୍ୟାଚ୍ରେ ଯେଉଁ ବୋଲିଂଟା ଆପଣମାନେ ଭଲସେ ଦେଖିଥିବେ, କେତେଟା ନୋ ବଲ୍ ଥିଲା, ନୋ ବଲ୍ ସହିତ ଛକା, ଚୌକା, ୱାଇଡ଼ ସବୁ ଥିଲା। ତ ଆମେ ବି ଡାଉଟ୍ରେ ଥିଲେ, ସମସ୍ତଙ୍କ ଗାଇଡ଼ ହାର୍ଟ ବିଟ୍ ବଢ଼ିଯାଇଥିବ ଯେ ଲାଷ୍ଟ ଓଭର 6ଟା ବଲ୍ 30 ରନ୍ ବି ହେଇଯାଇପାରେ। ହେଇଯାଇଥାନ୍ତା ଗାଇଜ୍, ଯଦି ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ଫିଲ୍ଡିଂଟା, ଯେଉଁ ବାଉଣ୍ଡ୍ରି ଲାଇନ୍ର ଯେଉଁ ଫିଲ୍ଡିଂଟା ଯଦି ହେଇନଥାନ୍ତା, ଯେଉଁ ରନ୍ ଆଉଟ୍ଟା, ସେ ଯେଉଁ ବେଥେଲ ଯେଉଁ ରନ୍ ଆଉଟ୍ ହେଇନଥାନ୍ତା, ତ କନଫର୍ମ ହେଇଯାଇଥିଲା ଯେ ଇଣ୍ଡିଆ ହାରିଥାନ୍ତା। କାହିଁକିନା ଯଦି ସେ ବେଥେଲ ଥାନ୍ତା, ସେ ତ ଜିତି ଦେଇଥାନ୍ତା। ବେଥେଲ ନ ଥାଇକି ବି ଜୋଫ୍ରା ଆର୍ଚର, ଯେଉଁଟା ଗୋଟେ ଷ୍ଟ୍ରାଇକ୍ ବୋଲର, ମାନେ ଫାଷ୍ଟ ବୋଲର, ସିଏ ଗାଇଜ୍ ଶୁଭମ ଦୁବେକୁ ତିନିଟା ଛକା ମାରିଦେଲା। ତ ଯଦି ଏଇ ଛକାଟା ଫାଷ୍ଟ ଗୋଟେ ବଲ୍ରେ ହେଇଯାଇଥାନ୍ତା, ତ ଇଣ୍ଡିଆ ଯାଇଥାନ୍ତା। ତ ସେଇଟା ହେଇନି। ତ ଆଉ ଏଇ ଯେଉଁ କହିଲି ମୁଁ 30 ରନ୍ରେ ଯେଉଁ 6ଟା ବଲ୍ 30 ରନ୍, ଆମକୁ ଡର ଲାଗୁଥିଲା ଯେ ଶୁଭମ ଦୁବେ ପକେଇବେ। ତ ସେ ଯେଉଁ 2024ରେ ଯେଉଁ ୱାର୍ଲଡ଼ କପ୍ ଆମେ ଉଠେଇଥିଲେ ଗାଇଜ୍, ଥିଲା 30ଟା ବଲ୍ରେ 30 ରନ୍। ମାନେ ଜାଣିପାରୁଥିବ, 30ଟା ବଲ୍ରେ 30 ରନ୍ ଥିଲା। ସେଇଠି ଗାଇଜ୍ ଜସପ୍ରୀତ ବୁମରା ଯାଇକି ଆମକୁ। ୱାର୍ଲଡ଼ କପ୍ ଜିତେଇଥିଲେ। 30ଟା ବଲ୍ 30 ରନ୍ ଥାଇକି ବି ଆମର ମାନେ ଜସପ୍ରୀତ ବୁମରାଙ୍କ ପ୍ରତି ଏତେ ବିଶ୍ୱାସ ଅଛି, ଭରସା ଅଛି ଯେ ଆମେ ଜାଣିଛନ୍ତି, ହଁ, ଜସପ୍ରୀତ ବୁମରା ଅଛି ମାନେ, ଡେଥ୍ ଓଭର ସ୍ପେଶାଲିଷ୍ଟ ବୋଲର ଅଛି ମାନେ ଆମ ପାଖରେ ଆମେ ନିଶ୍ଚୟ ଜିତିପାରିବା। ତ ଏଇଟା ଆମର କନଫିଡେନ୍ସ ଗାଇଛି ଜସପ୍ରୀତ ବୁମରାଙ୍କ ପାଇଁ। ନହେଲେ ଯେଉଁ ଗାଇଛି, ଆମେ ମାନେ ଜାଣିଛନ୍ତି, ହଁ, ଇଣ୍ଡିଆ ଜିତିବାର ତିନି ଚାରିଟା ଫ୍ୟାକ୍ଟର ଅଛି, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି, ଯେଉଁଟାକି ବାପୁ ଆମର ଯେଉଁଟାକି ଫ୍ଲାଇଂ କ୍ୟାଚ୍ ଦୁଇଟା ଉଡ଼ିକି ଯେଉଁ ଧରିଲେ, ଯେଉଁ ଫ୍ଲାଇଂ କ୍ୟାଚ୍ଟା ଯେଉଁଟା ଆମର, ସେଇଟା ଗୋଟେ ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁଟା ନାଇନ୍ଥ ଓଭର, ଯେଉଁ ଓଭରଟି 9 ରନ୍, ସେଇଟା ବି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଯେଉଁଟାକି ଜସପ୍ରୀତ ବୁମରାଙ୍କର ଯେଉଁଟାକି 4 ଓଭର ସ୍ପେଲ୍ଟି ଥିଲା ତାଙ୍କର, 33 ରନ୍, ମାତ୍ର 33 ରନ୍ ଦେଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି 16 ଓଭର ଗାଇଛି। ଟି20 ଫର୍ମାଟ୍ରେ 16 ଓଭର, 18 ଓଭରର ମାନେ ବୋଲିଂରେ ଯେ 6 ଆଉ ମାନେ 6 ରନ୍, 8 ରନ୍ ଦେଉଛନ୍ତି, ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେତେବେଳେ ଜସପ୍ରୀତ ବୁମରା ବୋଲିଂ କରନ୍ତି, ସେତେବେଳେ ବ୍ୟାଟ୍ସମ୍ୟାନ୍କୁ ବି ଫାଟିଯାଏ, କାହିଁକିନା ସେମାନେ ଜାଣିଛନ୍ତି ଇଏ କେଉଁ ଟାଇପ୍ର ବୋଲର, ସେଇ କାହିଁକି ୟାଙ୍କୁ ୱାର୍ଲଡ଼ର ନମ୍ବର 1 ବୋଲର କୁହାଯାଇଛି। ତ ସେମାନଙ୍କର ବି ଇଂଲଣ୍ଡର ଗାଇଜ୍ ଫାଟୁଥିଲା, କାହିଁକିନା ଦୁଇ ଜଣ ସେଟ୍ ବ୍ୟାଟ୍ସମ୍ୟାନ୍ ଥିଲେ, ଯେଉଁଟାକି ସ୍ୟାମ୍ କରନ୍, ଯେଉଁଟାକି ଜାଣିଥିବେ ଧୁରନ୍ଧର ଅଲରାଉଣ୍ଡର ଇଂଲଣ୍ଡର ସ୍ୟାମ୍ କରନ୍, ଆଉ ବେଥେଲକୁ ତ ଆପଣ ଜାଣିଲେ, ଯେଉଁ ଫର୍ମାଟ୍ରେ ମାଡ଼ ହେଲା, ବେଥେଲକୁ ତ ଜାଣିଦେବେ। ତ ଦୁଇଟା ସେଟ୍ ବ୍ୟାଟ୍ସମ୍ୟାନ୍ ଥାଇକି ବି ସେ ମାନେ 16 ଓଭରରେ 8 ରନ୍ ଆଉ 18 ଓଭରରେ 6 ରନ୍ ଖାଉଛନ୍ତି। ମାନେ ଦେଖିବାକୁ ସେଇଥିପାଇଁ ତାଙ୍କୁ ନମ୍ବର 1 ବୋଲର କୁହାଯାଇଛି। ସେଇ ଟାଇପ୍ର ଆଗ୍ରେସନ୍ ଦେଖିବାକୁ ମିଳେ ତାଙ୍କ ପାଖରେ, ସେଇ ଟାଇପ୍ର ମୋମେଣ୍ଟମ୍ ଦେଖିବାକୁ ମିଳେ ତାଙ୍କ ପାଖରେ। ତ ଜସପ୍ରୀତ ବୁମରା ପାଇଁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେବେ ଗାଇଜ୍। ନହେଲେ ଗାଇଜ୍, ଜସପ୍ରୀତ ବୁମରା ଯଦି ୱାର୍ଲଡ଼ ନମ୍ବର 1 ବୋଲର ହେଇନଥାନ୍ତେ, ତ ଖାଲି ସେ ମାନେ ଯେକୌଣସି ଦେଖେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହଉ, ଲାଷ୍ଟ ଓଭରରେ ଜସପ୍ରୀତ ବୁମରାଙ୍କୁ ହିଁ ଦେବେ। ସେ ଯେତେ ରନ୍ ଥାଉ ଥାଉ, 30 ରନ୍ ଥିଲେ ବି ସେ ହିଁ ପକାଇବ, 6 ରନ୍ ଥିଲେ ବି ସେ ହିଁ ପକାଇବ, 50 ରନ୍ ଥିଲେ ବି ସେ ହିଁ ପକାଇବ। କାହିଁକିନା 50 ରନ୍ ଥିଲେ ବି, ଆମେ ତ ଜାଣିଛନ୍ତି 50 ରନ୍ ନର୍ମାଲ୍ ତ ହେଇଯିବ, ତଥାପି 30 ରନ୍ ଥିଲେ ବି ଜସପ୍ରୀତ ବୁମରାଙ୍କୁ ହିଁ ଦିଅନ୍ତି। ନହେଲେ କାହିଁକି ଯେଉଁ ଆଜିକା ମ୍ୟାଚ୍ରେ ଆମର ପ୍ଲେୟାର୍ ଅଫ୍ the match Sanju Samson କ'ଣ ପାଇଁ କହିଲେ? ଏଇ ଯେଉଁ ଆୱାର୍ଡ଼ଟି ହେଉଛି ଆକ୍ଚୁଆଲି ବୁମରାଙ୍କର, କାହିଁକିନା ସେ ଜାଣିଛନ୍ତି ବୁମରାଙ୍କର ଇମ୍ପୋର୍ଟାନ୍ସଟା ଏଇ ମ୍ୟାଚ୍ରେ କ'ଣ ଥିଲା। ମାନେ ସଞ୍ଜୁ ସାମସନ୍ ଜାଣିଛନ୍ତି, ସେଇଥିପାଇଁ ତ କହିଲେ ଏଇ ଆୱାର୍ଡ଼ଟା ଗୋ ଟୁ ମାନେ ବୁମରା। ଆଉ ସିରାଜ ବି କହିଥିଲେ ଯେ ଆଉ ଆମେ ବିଶ୍ୱାସ କରୁ ବୁମରାଙ୍କୁ। It's actually true, ଯେଉଁଟାକି ସେ କହିଲେ, it's actually true. ଆମେ ସମସ୍ତେ ଡିପେଣ୍ଡ କରନ୍ତି ବୁମରାଙ୍କ ଉପରେ, କାହିଁକିନା ଯେପର୍ଯ୍ୟନ୍ତ ବୁମରା ଅଛନ୍ତି, ସେ ପର୍ଯ୍ୟନ୍ତ ଇଣ୍ଡିଆ ହାତରେ ମ୍ୟାଚ୍ ଅଛି। ଆପଣମାନେ ଦେଖୁଥିବେ, ମୁଁ ବି କହୁନି, ସମସ୍ତେ ବି କହୁଛନ୍ତି, ଆପଣମାନେ ଦେଖୁଥିବେ।